ଦୁଃଖର ଭଗ୍ନାଂଶ, ଭୋକର ଭୂଗୋଳ, ଆହାର ବିନା ପେଟ ଯେବେ କାନ୍ଦେ ସେବେ ଜଣାପଡ଼େନି ଭଲମନ୍ଦ ବାସି ସଜ। ଭୋକର ଜ୍ୱାଳାକୁ ଲିଭେଇବାକୁ ଦରକାର ଟିକିଏ ଖାଇବା। ରାଉରକେଲା, ନୟାଗଡ଼, କଟକ ପରେ ଏବେ ପୁଣି ସାମ୍ନାକୁ ଆସିଛି ଭୋକର ଆଉ ଏକ ବିକଳ ଚିତ୍ର, ଯାହା ଦେଖାଉଛି ଭୋକର କରାଳ ରୂପକୁ। ଏଠି ଡଷ୍ଟବିନ୍ରୁ ଖୋଜା ହେଉଛି ଖାଦ୍ୟ। ଏ ଭିଡ଼ିଓ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର। ଭିଡ଼ିଓରେ ଜଣେ ଅସହାୟ ବ୍ୟକ୍ତି ହସ୍ପିଟାଲ ପରିସରରେ ଥିବା ଏକ ଡଷ୍ଟବିନ୍ ଭିତରୁ ଖାଇବା ଖୋଜୁଛି। ଡଷ୍ଟବିନ୍ରୁ କ'ଣ ଟିକେ ଅଇଁଠା ଖାଇବା ମିଳିଗଲେ ତାକୁ ଖାଇ ଏ ପେଟକୁ ବୁଝାଇ ପାରିବ ଯେ ଆଜି ପାଇଁ ହେଇଗଲା। ଥରେ ଏ ଦୃଶ୍ୟକୁ ଦେଖି ଚିନ୍ତା କରନ୍ତୁ କେତେ କଷ୍ଟଦାୟକ। ଭିଡ଼ିଓକୁ ଦେଖି ଯେକୌଣସି ଲୋକର ହୃଦୟ କାନ୍ଦି ଉଠିବ, ଆଉ ଆପେ ଆପେ ଆଖିରୁ ଝରି ଆସିବ ଲୁହ। ନିଜକୁ ଶିଳ୍ପ ସମୃଦ୍ଧ ବୋଲାଉଛି ଝାରସୁଗୁଡ଼ା, ହେଲେ ଏଠି ନିରାଶ୍ରୟଙ୍କ ପାଇଁ ଖାଇବାକୁ ମୁଠାଏ ଦାନା ମିଳୁନି। ସେପଟେ ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି CDMO। ସେ ବିଷୟରେ ମୁଁ ଅବଗତ ନାହିଁ। ଆପଣଙ୍କଠାରୁ ଖବର ପାଇଲା ପରେ ମୁଁ ୟା ପାଇଁ ବିହିତ ପଦକ୍ଷେପ ନେବି, ଏବଂ ଯେମିତି ସେ ୱାର୍ଡ଼ରେ ଗୋଟେ ଆଟେଣ୍ଡାଣ୍ଟ ଦିଆଯାଇପାରିବ, ଏମିତି ଘଟଣା ନ ଘଟିବ ସେଥିପାଇଁ ଚେଷ୍ଟା କରିବି। ରାଜ୍ୟ ସରକାରଙ୍କ ପାୱାରଫୁଲ ମିନିଷ୍ଟର ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଉଛି ଝାରସୁଗୁଡ଼ା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଅସୁସ୍ଥ ହୋଇପଡ଼ିଛି ହସ୍ପିଟାଲର ପରିସର। ଏ ଦୃଶ୍ୟ ଦେଖିବା ପରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାମାଜିକ କର୍ମୀ ଓ ବିରୋଧୀ ବିଜେପି। ଏହା ତ ବର୍ତ୍ତମାନର ସ୍ଥିତି ନୁହେଁ, ବିଗତ ବର୍ଷରୁ ଏସବୁ ଜିନିଷ ହେଇଆସୁଛି। ଆଜି ପର୍ଯ୍ୟନ୍ତ ଆମେ 100 କୋଟି ଦେଇକରି ଗୋଟେ ବିରାଟ ହସ୍ପିଟାଲଟେ ବନେଇ ପାରିଲେ, କିନ୍ତୁ ଗୋଟେ ଡିଷ୍ଟ୍ରିକ୍ଟ ଗୋଟେ ଇନଫେକ୍ସନ ୱାର୍ଡ଼, ତାଙ୍କ ୱାର୍ଡ଼କୁ ଇନଫେକ୍ସନ ୱାର୍ଡ଼ କୁହାଯାଉଥିଲା, ତ ତାଙ୍କ ପାଇଁ ଗୋଟେ ସେପାରେଟ୍ ୱାର୍ଡ଼ କରିଦେଇକରି ସେଇ ଜାଗାରେ ଲାଟ୍ରିନ୍ ବାଥରୁମ୍ ଟଏଲେଟ୍ କରିଦେଲେ ସେ, ଏବଂ ତାଙ୍କ ପାଇଁ 2 ଆଟେଣ୍ଡାଣ୍ଟ ଯଦି ରଖି ଦିଆଯାଆନ୍ତା, ତାଙ୍କୁ ଠିକ୍ ସମୟରେ ଗାଧୁଆ, ଠିକ୍ ସମୟରେ ତାକୁ ଖୁଆଇ ଦିଅନ୍ତେ, ତ ଆଜି ମୁଁ ଭାବୁଛି ଏଇ ଭିଡ଼ିଓ ଆମକୁ ଦେଖିବାକୁ ମିଳିନଥାନ୍ତା। ତ ସେଥିପାଇଁ ମୁଁ ମାନ୍ୟବର CDMO ମହୋଦୟଙ୍କୁ ଅନୁରୋଧ କରୁଛି, ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଝାରସୁଗୁଡ଼ା ହସ୍ପିଟାଲର ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଜଣେ ମାନସିକ ରୋଗୀ ହସ୍ପିଟାଲର ବିଭିନ୍ନ ୱାର୍ଡ଼ରେ ବୁଲି ବୁଲି ଡଷ୍ଟବିନ୍ରେ ପଡ଼ିଥିବା ଖାଦ୍ୟକୁ ତାକୁ ଖାଉଛି। ଏଭଳିଆ ଦୃଶ୍ୟ ମନକୁ ବହୁତ ବିଚଳିତ କରୁଛି। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇଏ ଜିଲ୍ଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବିଧାନସଭାରେ ଘଟଣା ଘଟୁଛି, ମୁଁ ରାଜ୍ୟ ସରକାରକୁ ନିବେଦନ କରିବା ପାଇଁ ଚାହେଁ, ତାଙ୍କ ପାଇଁ ସେପାରେଟ୍ ୱାର୍ଡ଼ ରହିବା କଥା, ସେପାରେଟ୍ ୱାର୍ଡ଼ରେ ତାଙ୍କ ପାଇଁ ଜଗୁଆଳି ରହିବା କଥା, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା କଥା। ଏ କରୁଣ ଦୃଶ୍ୟ ମନକୁ ବହୁତ ବିଚଳିତ କରିଛି। ମୁଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହେଁ, ଏଭଳିଆ ଦୃଶ୍ୟ ଅତ୍ୟନ୍ତ ମନକୁ ବିଚଳିତ କରେ। ଆପଣ ଦୟାକରି ଏଭଳିଆ ବ୍ୟବସ୍ଥାରୁ କ୍ଷାନ୍ତ ରୁହନ୍ତୁ, ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ CDMO ମହୋଦୟ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, ସେ ମାନସିକ ରୋଗୀଙ୍କ ପାଇଁ ତାଙ୍କୁ ଜଗିବା ପାଇଁ ଲୋକ ରଖନ୍ତୁ। କିଛିଦିନ ତଳେ କୋଇଡ଼ା ଅଞ୍ଚଳର ଏକ ଶିଶୁ ଖଲି ଚାଟିବା ଘଟଣା ସମସ୍ତଙ୍କୁ ବିଚଳିତ କରୁଥିବା ବେଳେ, ନୟାଗଡ଼ରୁ ଆଉ ଏକ ବୃଦ୍ଧ ତଳେ ପଡ଼ିଥିବା ଖାଦ୍ୟ ଖାଇବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସେହିପରି କଟକର ରାସ୍ତା କଡ଼ରେ ପଡ଼ିଥିବା କିଛି ଅଇଁଠା ଖାଦ୍ୟକୁ ଜଣେ ବୃଦ୍ଧ ଉଠାଇ ଖାଉଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଏ ପ୍ରତିଟି ଦୃଶ୍ୟ କହୁଛି 21 ବର୍ଷର ସ୍ଥିତିର ଏ ସରକାର ଏଠି କେତେ ବିଫଳ। ପ୍ରଚାର କରି ବାହା ବାହା ନେଉଥିବା ସରକାର ଏଠି ନିଜ ଲୋକଙ୍କୁ ଖାଇବାକୁ ମୁଠାଏ ଦେଇପାରୁନାହିଁ। ଭୋକର ଭୂଗୋଳ ଏବେ ଭାତାହାଣ୍ଡି କହୁଥିବା ସରକାରକୁ ଏ ସବୁ ଦୃଶ୍ୟ ଏବେ ମାରୁଛି ଏକ ଶକ୍ତ ଚାପଡ଼ା, ଆଉ କହୁଛି ଆଜି ବି ଆମ ପାଖରେ ପହଞ୍ଚି ପାରିନି ତମ ଯୋଜନା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।